ଜୟ ଜଗନ୍ନାଥ। ନିସ୍ୱାର୍ଥପର ସେବା। ଆମର ଜୀବନ ଅନେକ ଦିଗ ସହିତ ଜଡ଼ିତ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଏକ ଦିଗ ହେଉଛି ଦାନଶୀଳତା। ଏହା ପ୍ରକୃତ ମାନସିକ ସନ୍ତୋଷର ମୂଳଦୁଆ ଏବଂ ଧାର୍ମିକ ଭକ୍ତିର ଏକ ରୂପ। କୁହାଯାଏ ଯେ ଅନ୍ୟମାନଙ୍କ କଲ୍ୟାଣଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ସନ୍ଥ କବି ତୁଳସୀ ଦାସ ତାଙ୍କର ରାମଚରିତମାନସରେ ଲେଖିଥିଲେ, ପରହିତ ସରିଷ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ଅର୍ଥାତ୍ ପରହିତଠାରୁ ବଡ଼ ଧର୍ମ କିଛି ନାହିଁ ଏବଂ ପରପୀଡ଼ା ସମ ପୀଡ଼ା କିଛି ନାହିଁ। ଏହି ଜଗତରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି, କିନ୍ତୁ ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ସେମାନେ ଜୀବନର ଅମୃତ ପାଇଥାନ୍ତି। ସର୍ବଦା ଅନ୍ୟମାନଙ୍କ କଲ୍ୟାଣ ଚିନ୍ତା କରୁଥିବା ବ୍ୟକ୍ତିଙ୍କ ମୌଳିକ ଗୁଣ କେବେ ହ୍ରାସ ପାଏ ନାହିଁ। ସେ ଦାନଶୀଳତାର ମହିମାରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ସମୃଦ୍ଧ ରୁହନ୍ତି। ଦାନ ଏକ ଔଷଧ ଯାହା ଈର୍ଷା, ଘୃଣା ଏବଂ ଅହଙ୍କାର ଭଳି ପ୍ରବୃତ୍ତିକୁ ସ୍ୱୟଂଚାଳିତ ଭାବରେ ଦୂର କରେ। ଶାସ୍ତ୍ର ଅନୁସାରେ ଅନ୍ୟମାନଙ୍କର ସେବା ହେଉଛି ଆମ ଜୀବନର ପବିତ୍ର ରୋଜଗାର। ଦାନ ଜୀବନର ଏକ ଅମୂଲ୍ୟ ସମ୍ପତ୍ତି। ଦାନ କରିବା ଦ୍ୱାରା ଆମେ ଆମର ଜୀବନକୁ ନୂତନ ଉତ୍ସାହ ଏବଂ ଆନନ୍ଦରେ ସଞ୍ଚାର କରିପାରିବା। ତେଣୁ ଆମେ କେବେ ବି ଦୟାଳୁ କାର୍ଯ୍ୟରୁ କମ୍ ଭାବିବା ଉଚିତ ନୁହେଁ। ଏହି ନିସ୍ୱାର୍ଥପର କାର୍ଯ୍ୟଗୁଡ଼ିକ ଅଦୃଶ୍ୟ ହୋଇପାରେ, କିନ୍ତୁ ସେମାନଙ୍କର ଫଳାଫଳ ବିଶାଳ। ଜୟ ଜଗନ୍ନାଥ।